नमो भगवते वासुदेवाय। अष्टादशोऽध्याय। श्रीशुक उवाच। कहन्ति शृण ब्रह्मवेत्ता नवमे वंशानुव्यवस्था नहुष ବ୍ୟर्जषट्पुत्रे ତାହାଙ୍କ ନାମ କହୁ ତୋତେ। ଯତିଜ ଜାତି ଯେ ସର୍ଜାତି ଅୟୁତି ବିୟୁତି ଯେ କୃତି ଦେହୀର ଇନ୍ଦ୍ରିୟ ଯେ ଶନେ ଜନ୍ମିଲେ ନହୁଷ ନନ୍ଦନେ। ଯତିକୁ ରାଜପଣ ଦେଲା ସେ ରାଜଭୋଗ ନଇଛିଲା ବୋଲଇ ଦୁଃଖମୟ ଏହି ଏଣେ ମୋହର କାର୍ଯ୍ୟ ନାହିଁ। ଆତ୍ମାର ମଞ୍ଜେ ରାଜ ସୁଖେ ନିରତେ ମନ ରହେ ଦୁଃଖେ। ସ୍ୱର୍ଗେ ପିତାର ଅଧିକାର ଋଷିଙ୍କୁ ବୁହାଇଲା ଭାର। ଇନ୍ଦ୍ରାଣୀ ଅର୍ଥେ ପଥେ ଯାନ୍ତେ କୋପ ବସିଲା ଋଷି ଚିତ୍ତେ। ବହି ନ ପାରି ମହାଭାର ବୋଇଲେ ହୁଅ ଅଜଗର। ଏମନ୍ତେ ଅଜଗର ମତେ ନିର୍ଜନ ଗହନ ବନସ୍ତେ। ପଡ଼ି ଡାକିଲା କରି ଶୋକ ଭୋ ଋଷି ଗଣେ ମୋତେ ରଖ। ତାର ବିକଳେ ଋଷି ଗଣ ବୋଇଲେ ଭୋରାଜନ ଶୁଣ। ତ୍ରେତା ଯୁଗରେ ଅବଶେଷେ ଧର୍ମନନ୍ଦନ କୁରୁ ବଂଶେ। ଭୀମକୁ ବନେ ଖୋଜି ଯାନ୍ତେ ଭେଟେ ହୋଇବ ତୋ ସଙ୍ଗତେ। ଭୀମଙ୍କୁ ବାନ୍ଧିଥିବୁ ତୁହି ସେ ପୁଣି ତୋର ପାଶେ ଯାଇ। ଧର୍ମ କହିବ ଯୋଗ ତୋତେ ତୋର ନିସ୍ତାର ଏ ପ୍ରଶସ୍ତେ। ଏମନ୍ତ କହି ମୁନି ଗଲେ ସେ ପୁଣି ଯୁଧିଷ୍ଠିର ତୁଲେ। ଧର୍ମ ଉଦ୍ଦେଶ୍ୟ କରି ଭଲେ ଏକାନ୍ତେ ମନୁଷ୍ୟର ତୁଲେ। ଧର୍ମ ଉଦ୍ଦେଶ୍ୟ କରି ଭଲେ ଏକାନ୍ତେ ନହୁଷର ତୁଲେ। ସର୍ପ ଯୋନିରୁ ମୋକ୍ଷ ହୋଇ ନିଜ ମନ୍ଦିରେ ମିଳେ ଯାଇ। ସେ କଥା ଯତି ସ୍ମରି ମନେ ନ ବସେ ନୃପତି ଆସନେ। ଯଜାତି ଭାତୃଗଣ ତୁଲେ ରାଜା ହୋଇଲେ ପିତା ବୋଲେ। ଯଜାତି ଭାତୃଗଣ ତୁଲେ ରାଜା ହୋଇଲା ପିତା ବୋଲେ। ସକଳ ରାଜ୍ୟ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଶୁକ୍ର ଦୁହିତା ଦେବଯାନୀ ଶର୍ମିଷ୍ଠା ବୃଷ ପର୍ବାୟଣୀ। ଯଜାତି ବରିବର ପଣେ ବିବାହ କଲେ ଶୁଭ କ୍ଷଣେ। ଏମନ୍ତ ମୁନି ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି। ଭୋ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି। ଶୁକ୍ର ସ୍ୱଭାବେ ବ୍ରହ୍ମ ଋଷି ଜନ୍ମ ସ୍ୱଭାବେ ଭୃଙ୍ଗୁ ବଂଶୀ। ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ବେଦ ମତେ। ଏ ଗତି ଲଜ୍ଜା ପ୍ରାୟ ମଣି ଶୁକ କହନ୍ତି ତାହା ଶୁଣି। ଶ୍ରୀଶୁକ ଉବାଚ। ଦିନେକ ବୃଷ ପର୍ବା ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ। ସଖୀ ସହସ୍ର ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ। ସ୍ୱଭାବେ ନିଦାଘର କାଳେ ଭୃଙ୍ଗୁ ଦୁହିତା ସଙ୍ଗ ମେଳେ। କୃତ୍ରିମ ବନ ମଧ୍ୟେ ମିଳେ ପୁଷ୍ପିତ ଦ୍ରୁମ ଶୀତ ଜଳେ। ପଦ୍ମ ବନରେ ପୁଷ୍ପ ଗନ୍ଧେ
ଭ୍ରମର ଗଣ ମକରନ୍ଦେ ପୁଷ୍ପର ଗନ୍ଧ ବାୟୁ ସ୍ଫୁରେ ଶୀତଳ ଲାଗ ଈଶ୍ୱରୀରେ ସେ ଜଳେ ପଶିବେନି କନ୍ୟା ସ୍ୱଭାବେ କମଳ ଲୋଚନା ବସ୍ତ୍ର ପାଲଟି ହ୍ରଦ କୂଳେ ଧାଇଁ ପଶିଲେ ଶୀତ ଜଳେ କ୍ରୀଡ଼ନ୍ତ ଜଳେ ନାନା ରଙ୍ଗେ ଜଳ ସିଞ୍ଚନ୍ତି ନାନା ଅଙ୍ଗେ ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶଶିମୁଖୀ ସକଳେ ଉଠି ତାର ତୁଲେ ସ୍ୱଭାବେ ବସନେ ପିନ୍ଧିଲେ ସମ୍ଭ୍ରମେ ଶର୍ମିଷ୍ଠା ଜାଣି ଦେବଯାନୀର ବସ୍ତ୍ର ଆଣି ସତ୍ୱରେ କରି ପରିଧାନ ତା ଦେଖି ଦେବଯାନୀ ମନ କୋପେ କମ୍ପଇ ଥରହର କଠୋର ବୋଲଇ ଉତ୍ତର ଦେଖ ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ ଅପଜ୍ଞା କରି ମୋ ବସନ ଯଜ୍ଞର ହବି ଯେହ୍ନେ ଶ୍ୱାନ ଦେବେ ଯେ ଅତି ତପ ବଳେ ବିଷ୍ଣୁ ବଦନୁ ଭୂମି ତଳେ ବ୍ରାହ୍ମଣ କରି ଜାତ କଲେ ସର୍ବେ ତରନ୍ତି ତାର ବଳେ ଯଜ୍ଞେ ଭୁଜନ୍ତି ହବିର୍ଭାଗ ଶିର ବଦନେ ଯାର ବ୍ୟଗ୍ର ଗୋବିନ୍ଦ ଯାହାର ବଚନେ ନିର୍ତ୍ତୋଷେ ବନ୍ତି ସନ୍ନିଧାନେ ଭୃଙ୍ଗୁ ବଂଶରେ ମୋର ଜାତ ଆମ୍ଭର ଶିଷ୍ୟ ଏହା ତାତ ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୂଦ୍ରକୁ ବେଦ ବାକ୍ୟ ଯେହ୍ନେ ଏମନ୍ତେ ଦେବଯାନୀ କଥା ଶୁଣି ଶର୍ମିଷ୍ଠା ମନେ ବ୍ୟଥା ବୋଇଲେ ପୁରୁଷ ବଚନେ ସିଂହଙ୍କୁ ଶୃଗାଳ ଯେ ଶନେ ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁ ବାଣୀ ସ୍ୱଭାବେ ଭିଖୁକି ବୋଲାଉ ଲଜ୍ଜା କି ମୁଖେ ତୁ ନ ପାଉ ରାଜାର ଦୁହିତାଟି ମୁହିଁ ତୁ ମୋତେ କହୁ ଗର୍ବ ବହି ଏମନ୍ତ ବହୁ କୋପ କଲା ସଖୀଙ୍କୁ ଚାହିଁ ଆଜ୍ଞା ଦେଲା ମାର ବୋଇଲା କୋପ ମନେ ଶର୍ମିଷ୍ଠା ଧରି ତା ବସନେ ଓଷ୍ଠ କାମୋଡ଼ି ଅତି କୋପେ ତା ବସ୍ତ୍ର ପକାଇଲା କୂପେ ପୁଣି ତାହାର ହସ୍ତ ଧରି କୂପେ ଖେପିଲା କୋଳ କରି ଗଲା ସେ ଆପଣା ମନ୍ଦିର ଏବେ ଶୁଣ ନୃପବର ଯଯାତି ରାଜା ମୃଗୟାର୍ଥେ ଥିଲା ଯେ ନିର୍ଜନ ବନସ୍ତେ ତୃଷିତେ ଜଳ ଅନ୍ୱେଷଣେ କୂପେ ମିଳିଲା ତତ୍କ୍ଷଣେ କୂପେ ଚାହିଁଲା ନୃପମଣି ଦେଖିଲା ଶୁକ୍ରଙ୍କ ଦୁଲଣୀ ଉଲଗ୍ନେ ବସ୍ତ୍ର ଖୋଜେ ଜଳେ ତା ଦେଖି ରାଜା ଅବହେଳେ ଉତ୍ତରୀ ବସ୍ତ୍ର ତାକୁ ଦେଲା କନ୍ୟାକୁ ଜଳୁ ଧରିଲା ଆନନ୍ଦେ ହସ୍ତେ ହସ୍ତ ଧରି କୂଳେ ସ୍ଥାପିଲା ଦୟା କରି ସେ କନ୍ୟା ରାଜା ମୁଖ ଚାହିଁ ଗଦ୍ଗଦେ ଶୋକ ଭର ହୋଇ ବୋଲଇ ଶୁଣ ନୃପମଣି ତୁ ଯେ ଧଇଲୁ ମୋର ପାଣି ତୁ ଅଟୁ ପୁର ପୁରଞ୍ଜୟ ଶୁଣନ୍ତୁ ନିଗମ ନିର୍ଣ୍ଣୟ ଯେ କନ୍ୟା ହସ୍ତେ ହସ୍ତ ଧରି ନିଶ୍ଚେ ସେ ତାର ହୁଏ
ହୁଏ ନାରୀ। ହସ୍ତକୁ ଦେଲୁ ମୋର ହସ୍ତେ, ମୋ ସ୍ୱାମୀ ଅନ୍ୟ କେ ଜଗତେ। ଏ ଯେ ସମ୍ବନ୍ଧ କନ୍ୟା ବର, ନିଶ୍ଚୟ ସଞ୍ଚିଲେ ଈଶ୍ୱର। ମୁଁ କନ୍ୟା ଥିଲି କୂପ ଜଳେ, ତୁ ମୋତେ ହସ୍ତ ଧରି ବଳେ। କୂଳେ ସ୍ଥାପିଲୁ ଦୟା ବହି, ତ୍ୱତଃ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମୋତେ ବିଚାରନ୍ତେ, ବ୍ରାହ୍ମଣେ ନ ବରିବେ ମୋତେ। କଚ ଯେ ବୃହସ୍ପତି ବଳା, ପୂର୍ବେ ସେ ମୋତେ ଶାପ ଦେଲା। ସେ ଶାପ ନୋହିଲା ଅନ୍ତର, ଏଣୁ କ୍ଷତ୍ରିୟ ମୋର ବର। ଦଇବ ସଞ୍ଚିତ ଏ କଥା, କେ କରି ପାରିବ ଅନ୍ୟଥା। ତାର ବଚନ ରାଜା ଘେନି, ସମ୍ମତ କରି ହୋଇ ତୁନି। ଯଯାତି ନିଜପୁରେ ଗଲା, ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ, ଯେମନ୍ତେ ବର ମୂଲ ଭଇ। ରୋଦନ କରି ମନ ଦୁଃଖେ, କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା, ଯେମନ୍ତେ କୂପେ ପକାଇଲା। ରାଜା ଉଦ୍ଧାରିଲା ଯେମନ୍ତେ, କୂପ ତୋଳିଲା ନିଜ ହସ୍ତେ। ଏ କଥା ଏମନ୍ତ ବିଧାନେ, କହିଲା ପିତା ସନ୍ନିଧାନେ। କାବ୍ୟ ଯେ ତାର ବାକ୍ୟ ଶୁଣି, ଭବିଷ୍ୟ କଥା ମନେ ଗୁଣି। ବୋଲଇ ମୁଣ୍ଡେ ଦେଇ ହସ୍ତ, ଧିକ ମୋହର ପୌରହିତ୍ୟ। ଏମନ୍ତ ମନେ କୋପ କରି, ଦୁହିତା କର କରେ ଧରି। ବୃଷପର୍ବାର ପୁରେ ଗଲା, ତାହାର ମନରେ ଭାବିଲା। ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ, ଜୟ କରିବ ଦେବରାଜ। ଏମନ୍ତ ଭାବି ମନ ମଧ୍ୟେ, ପ୍ରମାଣ କଲା ପଥ ମଧ୍ୟେ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ର, ରହଇ ସଂସାରେ ବିଦିତ। ତହୁଁ ସେ ଶିଷ୍ୟଙ୍କୁ କହିଲେ, କନ୍ୟାର ବାଞ୍ଛା କର ଭଲେ। କନ୍ୟାଙ୍କୁ ଛାଡ଼ି ତପାରଇ, ରାଜାଙ୍କୁ ଶୁକ୍ର କହିଲଇଁ। ରାଜା ରହିଲା ତାହା ଶୁଣି, ବାଞ୍ଛିକ ହୋଇ ଦେବଯାନୀ। ପିତା ଯେଣୁ ସେ କଲା ଦତ୍ତ, ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜବଳା, ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦାସୀ ପଣ ବହି, ଦେବଯାନୀର ପାଶେ ରହି। ତକ୍ଷଣେ ଭୃଗୁ ହାସ୍ୟ ମୁଖ, କ୍ଷଣାର୍ଦ୍ଧ ବ୍ରାହ୍ମଣର କୋପ। ବୋଇଲେ ତାର ମୁଖ ଚାହିଁ, ଏ କାର୍ଯ୍ୟ ବୁଝି କର ତୁହି। ଯେପରି କନ୍ୟା ହୁଏ ଶାନ୍ତି, ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି, ସେ ବୃଷପର୍ବାନୃପମଣି। ଦେବଯାନୀର ପାଶେ ଗଲା, ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷ ମାନ, ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି, ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ, ତା ଆଗେ କଲା ପ୍ରକାଶ। ପିତା ଯାହାକୁ ମୋତେ ଦତ୍ତ, କରିବେ ଶାସ୍ତ୍ର ବିଧିମତ। ମୁଁ ତାର ହେବି ଶ୍ରେଷ୍ଠ ନାରୀ,
ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜ ହେଲା ତୁନି। ଏ ଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରନ୍ତି ଅନୁକ୍ଷଣେ। ଯଯାତିକୁ ଧରିଲା ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମନେ ବ୍ରାହ୍ମଣ ବରିବି କେଶନେ। ଏମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ ଶୁଭ ଦିନେ। ଶର୍ମିଷ୍ଠା ଦେବ ଜାନି ତୁଲେ ଯଯାତି ବରେ ବିଭା ଦେଲେ। ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନର ସ୍ୱାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଳେଶ। ଶର୍ମିଷ୍ଠା ତୁଲେ ଦେବ ଜାନି ସତେକ ପରିବାରୀ ଘେନି। ଖଟଇ ସ୍ୱାମୀ ପାଦ ତଳେ ଯଯାତି ସଙ୍ଗେ ଭାବ ଭୋଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ ଯଯାତି ଦେଖି କାମ ମୋହେ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିର୍ତ୍ତୋ ମନେ ଦୁଃଖୀ। ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦଇବ ବଶେ ବୁଦ୍ଧି ହତ। ଶୁକ୍ରଙ୍କ ବାକ୍ୟ ବିସ୍ମରିଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ଶର୍ମିଷ୍ଠା ସଙ୍ଗେ ହେମ ମେଳେ। ରାଜା ଶୟନ ଋତୁ କାଳେ ଯଦୁ ଦୁର୍ବାସୁ ଦୁଇ ପୁତ୍ର ଦେବଯାନୀର ଗର୍ଭଜାତ। ଶର୍ମିଷ୍ଠା ଗର୍ଭେ ପୁତ୍ର ତିନି ଜନ୍ମିଲେ ନୃପ ଅଂଶ ଘେନି। ପ୍ରଥମେ ରୁହ୍ୟୁ ଅନୁ ବେନି ପୁରୁକୁ ଘେନି ହେଲେ ତିନି। ସେ ଦେବଯାନୀ କୋପ ଭରେ କହିଲେ ପିତାର ଆଗରେ। ପିତା ଚରଣ ତଳେ ପଡ଼ି କାନ୍ଦଇବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିର୍ତ୍ତୋ ରାତ୍ର ଦିବସ ତା ସଙ୍ଗତେ। ତାହାର ବଶ ପ୍ରାୟ ରହେ କୋପ ନୟନେ ମୋତେ ଚାହେଁ। ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ କେବେହେଁ ନ ମିଳେ ମୋ ପାଶେ। ଏମନ୍ତେ ଦୁହିତା ବଚନେ କୋପେ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପ ଗରୁଡ଼ ଆଗେ ଯେହ୍ନେ ସର୍ପ। ବୋଇଲେ କୋପ ଭର ହୋଇ ଅଧର୍ମ ଆଚରିଲୁ ତୁହି। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନ ହାରି ତୋର। ତୁ ଏବେ ଜରା ରୂପ ହୋଇ ଶୟନେ ରହିଥାଅ ଶୋଇ। ଏମନ୍ତେ ଶାପ ଦେଲେ ମୁନି ତକ୍ଷଣେ ବୃଦ୍ଧ ଦେହ ଘେନି। ଯଯାତି ଶୋଇଲେ ଶୟନେ ଉଠି ନ ପାରେ ରାତ୍ର ଦିନେ। ଏମନ୍ତ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭଜାତ। ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ତେଜ ସୂର୍ଯ୍ୟ ଯେହ୍ନେ। କାନ୍ଦିଣ ଜୀବନ ବିକଳେ ପଡ଼ି ଭୃଙ୍ଗର ପାଦ ତଳେ। ସ୍ୱଭାବେ ଦୁହିତାର ପତି ତା ଅର୍ଥେ ଉପାୟ ସେ ଚିନ୍ତି। ପୁତ୍ରକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି। ସେ ରାଜା ପୁତ୍ରକୁ ଅଣାଇ ବୋଲଇ ସମୀପେ ବସାଇ
ଶୁଣ ସେ ପୁତ୍ରଙ୍କର ନାମ, କିୟ ବା ଦେବା ଅନୁପମ। ଯଦୁତୁର୍ବଶୁବେନି ଭାଇ, ଦେବଯାନୀର ଗର୍ଭେ ହୋଇ। ଆବର ଶର୍ମିଷ୍ଠା ଗର୍ଭରୁ, ହୋଇଲେ ଦ୍ରୁହ୍ୟୁ ଅନୁପୁରୁ। ରେ ପୁତ୍ର ଦେଖ ମୋର ରୂପ, ଗୁରୁ ଯେ ଦେଲେ ମୋତେ ଶାପ। ବୃଦ୍ଧ ହୋଇଲି ଯୁବା କାଳେ, ସୂର୍ଯ୍ୟ ଯେ ଶୋନେ ସାୟଂକାଳେ। ଦେଖ ଏ ମନୁଷ୍ୟ ଶରୀର, ଅଟଇ ରୋଗର ମନ୍ଦିର। ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷ ବସେ ଦେହେ। ଦେବେ ବାଞ୍ଚନ୍ତି ଯେ ଶରୀର, ନିଷ୍ଫଳ ହୋଇଲା ମୋହର। ଦ୍ରୁହ୍ୟୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବୋଲ କର। ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ। ଭୋଗ ମୁଁ କରିଦିନା କେତେ, ପୁଣି ବୟସ ଦେବି ତୋତେ। ଏମନ୍ତ ରାଜାର ବଚନେ, ଦ୍ରୁହ୍ୟୁ ହୋଇଲା କୋପ ମନେ। ଦୁର୍ଲଭ ଶରୀର ମୋହର, ମୁଁ ଅଟେ ରୋଗର ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟେ, ବିଷୟ ଭୁଞ୍ଜତି ଆନନ୍ଦେ। ଦେବେ ନ ପାନ୍ତି ଯାହା ଲଭି, ମୁଁ ଏହା କେମନ୍ତେ ଛାଡ଼ିବି। ଏମନ୍ତେ ଦ୍ରୁହ୍ୟୁ ମୁଖୁ ଶୁଣି, କୋପେ ବୋଲଇ ନୃପମଣି। ମୋର ବଚନ ତୁ ନ କଲୁ, ରାଜଭୋଗକୁ ଇଚ୍ଛା କଲୁ। ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ଫାଟି ସେ ମରିବ। ଏମନ୍ତେ శాପ ତାକୁ ଦେଇ, ପୁତ୍ରକୁ ଜଣେ ଜଣେ ରାଇ। ଦୁର୍ବାସୁ ହୃଦ୍ ଅନୁ ତିନି, ରାଜା ବଚନେ ହୋଇ ତୁନି। ପୁରୁ ଯେ ଥିଲା ରାଜା ପଛେ, ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। କପୋଳେ ବେନି କର ଯୋଡ଼ି, କହେ ନୃପତି ପାଦେ ପଡ଼ି। ଭୋତାତ ମୋତେ ଜରା ଦିଅ, ମୋର ବୟସ ତୁମ୍ଭେ ନିଅ। ବୃଦ୍ଧ ଶରୀର ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ। ଏମନ୍ତେ କହି ନୃପବଳା, ପିତାକୁ ନିଜ ରୂପ ଦେଲା। ନିଶ୍ଚଳେ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ। ପୁତ୍ରକୁ ଜରା ରୂପ ଦେଇ, ରାଜା ହୋଇଲା ଦିବ୍ୟ ଦେହୀ। ଭୋଗ ସେ କଲା ନାନା ମତେ, ଇନ୍ଦ୍ରିୟ ଲାଳସା ଆୟତେ। ହୋଇଲା ସପ୍ତଦ୍ୱୀପେ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ, ଭୋଗ ସେ କଲା ନାନା ରଙ୍ଗେ। ଅନେକ ଦାନ ଯଜ୍ଞ ମତେ, ସେ ବିପ୍ର ବିଷ୍ଣୁ ପାଦ ଗତେ। ଯେ ହରି ଦେହେ ଜଗତ, ଆକାଶେ ଜଳ ଧାରା ମତ। ସେ ହରି ପାଦ ହୃଦେ ଚିନ୍ତି, ବିଷୟ ଭୋଗେ ନ ମରନ୍ତି। ଇନ୍ଦ୍ରିୟ ନ ପାରିଲା ଜିଣି, ବିଷୟ ଭୋଗ ମନେ ଗୁଣି। କହଇ ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ସୁଜନ ଜନେ ଏହା ଶୁଣି, ତରିବେ ଭବ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଅଷ୍ଟାଦଶୋऽଧ୍ୟାୟः।
ओम नमो भगवते वासुदेवाय।